କଣ କରିବି କିଛି ବୁଝିପାରୁ ନାହିଁ। ଦିନକୁ ଦିନ ମଦ ନିଶା ବଢିବାରେ ଲାଗିଲାଣି, କେମିତି କଣ୍ଟ୍ରୋଲ କରିବି କିଛି ବୁଝିପାରୁ ନାହିଁ। ଭାଇମାନେ କେହି ଯଦି ଉପାୟ ଜାଣିଛ ତାହେଲେ କୁହ, ମୁଁ ସେହି ଉପାୟ ପ୍ରୟୋଗ କରିବି, ନିଶା ଛାଡ଼ିବା ପାଇଁ ମଧ୍ୟ ଚେଷ୍ଟା କରିବି। ନା ନା, ମତେ ଶୁଣା ଗୋଟେ ଭଲ ଡକ୍ଟର ଦେଖେଇବାକୁ ପଡିବ, ଆଉ ଡାକ୍ତର ହିଁ ଠିକ ଉପାୟ ଦେବେ ମତେ। ହେଲେ ଶୁଣା, ମଦ ନିଶା ଛାଡ଼ିବା ପାଇଁ ଡକ୍ଟର କୋଉଠି ପାଇବି? ଆମ ଗାଁକୁ ଗୋଟେ ନୂଆ ଡାକ୍ତର ଆସିଛି, ତା ସହିତ କଥା ହେବି ଯାଉଛି ଆଉ। ଆରେ ଡାକ୍ତର ବାବୁ କୁଆଡେ ଗଲେ? ତମେ କଣ ଡାକ୍ତର? ତମକୁ ମୁଁ ଡାକ୍ତର ଭଳି ଦେଖାଯାଉଛି କି? ତାହେଲେ ତମେ କିଏ, ଡାକ୍ତରର ଚାକର? ଆରେ ଓ ମିଷ୍ଟର, ଜୁବାନ ପେ ଲଗାମ ଦେ। ଆବେ ଏଇଟା ଶୁଣା କଣ ଫିଲ୍ମ ଡାଇଲଗ ମାଇଲାଣି? ମୁହଁ ସମ୍ଭାଳି କଥାବାର୍ତ୍ତା କର, ବୁଝିଲ? ଆଉ ଥରେ ଯଦି ଅଧିକା କଥାବାର୍ତ୍ତା କରିବ, ଏଇଠି ଯୋଉ ଫଟୋ ଟଙ୍ଗା ହେଇଛି ଦେଖୁଛ, ଏଇ ଫଟୋ ଜାଗାରେ ତମ ଫଟୋ ଟାଙ୍ଗି ଦେବି, ବୁଝିଲ? କୋଉଠି ଫଟୋ ଟଙ୍ଗା ହେଇଯିବେ? ଏ ବାଳ, ଏ ତ ପଞ୍ଜରା କାଟିବେ, ତାହେଲେ ଡାକ୍ତର କାହାନ୍ତି? ଆରେ ସେଇ କଥା ତ ପଚାରିବ, ଏତେ ଅଧିକା କଥାବାର୍ତ୍ତା କଣ ପାଇଁ କରୁଛ? ଏଇଠି ବସ, ଡାକ୍ତର ଆସିଲା ବେଳକୁ ଆହୁରି ଘଣ୍ଟେ ଡେରି। ଭାଇ ମୁଁ ଏଠି ଯଦି ଘଣ୍ଟେ ବସିବି ତାହେଲେ ମୋ ନିଶା ପଳେଇଯିବ। ନିଶା କିଏ, ତମ ଗାର୍ଲଫ୍ରେଣ୍ଡ? ଭାଇ ନା, ମୁଁ ମଦ ନିଶା କଥା କହୁଛି। ତମେ ତାହେଲେ ମଦ ପିଇକି ହସ୍ପିଟାଲ ଆସିଛ? ଏଠୁ ଶୀଘ୍ର ବାହାର, ଶୀଘ୍ର ବାହାର ଏଠୁ। ଶଳା, ମଦ ପିଇକି ହସ୍ପିଟାଲ ପଳେଇ ଆସୁଛନ୍ତି? ଶଳା, କୁଆଡୁ କୁଆଡୁ ଏଗୁଡାକ ପଳେଇ ଆସୁଛନ୍ତି? ତମର କଣ ଅସୁବିଧା ହେଇଛି? ତତେ ବାଳ କଣ ପାଇଁ କହିବି, ତୁ କଣ ଡାକ୍ତର? ଏଠୁ ଶୀଘ୍ର ବାହାର, ମଦ ପିଇକି ଆଇଛୁ, ଶଳା ଗନ୍ଧ କରୁଛୁ। ଯିଏ ନ ପିଇଛି ମଦ ତା ବଂଶ ସାରା ଗଧ। ତୁ ଶଳା କଣ ଅଧିକା କଥାବାର୍ତ୍ତା କରୁଛୁ? ଭାଇ ତୁ ଶଳା ଏଠୁ ଯିବୁ ନା ତୋ ତଣ୍ଟିଆ ମାରିକି ଏଠୁ ଖେଦିବି? ଶଳା ଭୋପା ହସ୍ପିଟାଲ ଭଳି କଥାବାର୍ତ୍ତା କଣ କରୁଛୁ? ତୁ ଶଳା ସେମିତିରେ ଯିବୁନି ଜଣା ହଉଛୁ? ଶଳା ଚେଲା ହେଇକି ଡାକ୍ତର ଭଳି କଥାବାର୍ତ୍ତା କରୁଛୁ? ନା, ଆଜିଠାରୁ ମୁଁ ଏ ଡାକ୍ତରଖାନା ଆଉ ଆସିବିନି। ନା ନା, ମୁଁ ଯାଏ ଆଉ ଗୋଟେ ଡାକ୍ତର ଦେଖେଇବି ଆଉ। କଣ ହେଇଛି ତମର? ସାର୍, ମୁଁ ଯେତେ ଚେଷ୍ଟା କରୁଛି ମଦ ନିଶା ଛାଡିବା ପାଇଁ, ହେଲେ ଜମା ଛାଡିପାରୁ ନାହିଁ। ଆଚ୍ଛା, ତମେ ଦିନକୁ କେତେ ପେଗ୍ ମାର? ମୁଁ ଦିନକୁ 4 ପେଗ୍ ମାରେ। ତ ଠିକ ଅଛି, ତମେ ଗୋଟେ କାମ କର, ଦିନକୁ ଗୋଟେ ପେଗ୍ କମ କରିକି ପିଅ। ଆଜି ପୁଣି କଣ ହେଲା? ଆରେ ହଁ, ତମକୁ କହିଥିଲି ଯେମିତି ପେଗ୍ ମାରିବା କଥା ସେମିତି ମାରିଛ? ହଁ ସାର୍, ମୁଁ ଯେଠି 4 ପେଗ୍ ମାରିବା କଥା ସେଠି 3 ପେଗ୍ ପିଉଛି। ତାହେଲେ ତମେ ଆଉ ଗୋଟେ କାମ କର, ତମେ 3 ପେଗ୍ ମାରୁଛ, ସେଥିରୁ ପୁଣି ଗୋଟେ ପେଗ୍ କମ କରିଦିଅ। ହଉ ଠିକ ଅଛି। ପୁଣି କାଲି କେତେ ପେଗ୍ ମାରିଛ? ସାର୍, 2 ପେଗ୍ ମାରିଛି। ତାହେଲେ ପୁଣି ଗୋଟେ କାମ କର, ଯୋଉଠି ତମେ 2 ପେଗ୍ ପିଉଛ ସେଠି ଗୋଟେ ପେଗ୍ ପିଇବା ପାଇଁ ଚେଷ୍ଟା କର। ସରି ଡାକ୍ତର ସାର୍, ଏତେ ବଡ ବୋତଲଟା କେମିତି ଗୋଟେ ପେଗ୍ରେ ସାରିବି? ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଯେକୌଣସି ଭିଡ଼ିଓ ଆମେ ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଧନ୍ୟବାଦ।